କେମିତି ଆପଣ ଟିକଟକ୍ ଭିଡ଼ିଓ ବିନା ୱାଟରମାର୍କରେ ଡାଉନଲୋଡ଼୍ କରିବେ, ତାପରେ ଆଜି ଭିଡ଼ିଓ ମୁଁ ଆଜି କରିଛି। ଦେଖିପାରୁଥିବେ ରେଡ଼୍ ଦାଗ ସେ ୱାଟରମାର୍କ ଯେଉଁ ଦିଆହେଇଛି ଟିକଟକ୍ର ବ୍ରାଣ୍ଡ, ସେଇଟା କେମିତି ଆପଣ ଆସିବେନି। ଆପଣ ଯେଉଁ ଭିଡ଼ିଓ ଡାଉନଲୋଡ଼୍ କରିବେ, କେମିତି ସେ ୱାଟରମାର୍କ ଆସିବନି କି ବ୍ୟାକ୍ ସାଇଡ଼୍ ଯେଉଁ ଲିଙ୍କ୍ ଆସିବନି। ଓଡ଼ିଆ ଟ୍ରିକ୍ ଗୁରୁଜୀ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଆମ ଚ୍ୟାନେଲ୍ ଯେତେବେଳେ ସର୍ବପ୍ରଥମେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଆପ୍ଲିକେସନ୍ ଅନ୍ କରିବା। ଟିକଟକ୍ ଆପ୍ଲିକେସନ୍ ଆପଣ ଅନ୍ କରିବେ। ଦେଖନ୍ତୁ, ଅନ୍ କରିଦେଲେ ଆପଣଙ୍କୁ ସେୟାର ବଟନ୍ରେ ଯିବେ। ସେ ତୀର ଭଳିଆ ଅଛି ସେୟାର ବଟନ୍, ଆପଣ ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କପି ଲିଙ୍କ୍ ଲେଖା ହେଇଥିବ, ଦେଖିପାରୁଥିବେ ମୁଁ ରେଡ଼୍ ଦାଗ ବୁଲାଉଛି। ସେଇ କପି ଲିଙ୍କରେ ଟିକ୍ କରିବେ। ହେଇଗଲା। ହେଲା ପରେ ଆମେ ବ୍ୟାକ୍ ପଳେଇ ଆସିବା। ବ୍ୟାକ୍ ପଳେଇଲେ ଯେଉଁ ଭିଡ଼ିଓ ଆପଣ ଦେଖୁଛ ଏବେ ୟୁଟ୍ୟୁବରେ, ମୋ ଭିଡ଼ିଓ ଆପଣ ଚଲାଉଛନ୍ତି, ଦେଖିପାରୁଥିବେ ସେଇ ଭିଡ଼ିଓ ଯେଉଁ ଲେଖା ଅଛି। ଏବେ ଯେଉଁ ଭିଡ଼ିଓ ମୋର ଦେଖୁଛନ୍ତି, ସେଇ ଲେଖା ଯେଉଁ ଅଛି ସେଇ ଲେଖାରେ ଟିକ୍ କରିବେ। ଟିକ୍ କଲେ ଆପଣ ଗୋଟେ ଲିଙ୍କ୍ ମିଳିବ, ଦେଖିପାରୁଥିବେ ଏଠି ଲିଙ୍କ୍ ସେଇଠି ମିଳିଯିବ ଆପଣଙ୍କୁ। ସେଇଠି ଭିଡ଼ିଓ ତଳେ କ୍ଲିକ୍ କରିବେ, ଲିଙ୍କ୍ ମିଳିଯିବ, ସେ ଲିଙ୍କରେ କ୍ଲିକ୍ କରିବେ। କିଛି ସେକେଣ୍ଡ ଲେଟ୍ ହେବ, ଟିକେ ୱେଟ୍ କରିଯିବେ। ଦେଖନ୍ତୁ, ୱେବସାଇଟ୍ ଅନ୍ ହେଇଗଲା, ଦେଖିପାରୁଥିବେ। ଏଇ ୱେବସାଇଟ୍ ଆପଣଙ୍କର ୱାଟରମାର୍କ ଟୋଟାଲ୍ ଆସିବନି। ଟିକଟକ୍ ଯେଉଁ ଲେଖା ଆସୁଛି ସେ ଟୋଟାଲ୍ ଆସିବନି। ଆପଣ କ'ଣ କରିବେ, ଏ ଯେଉଁ ଲେଖା ହେଇଛି ଲିଙ୍କ୍ ପେଷ୍ଟ ଯେଉଁ ଲେଖା ହେଇଛି ତଳେ, ଦେଖିପାରୁଥିବେ ବୁଲଉଛି, ରେଡ଼୍ ଜାଗା ବୁଲଉଛି, ଦେଖିବେ। ହଁ, ସେଇ ଯେଉଁ ଲିଙ୍କ୍, ସେ ଲିଙ୍କଟା ଟିକ୍ କରିକିରି ଆପଣ ଯେଉଁ ଲିଙ୍କଟା କପି କଲେ ସେଠି ପେଷ୍ଟ କରିବେ। ସେଠି କ୍ଲିକ୍ କରି ରଖିବେ, ଚିପି ଧରିବେ। ସେଇଠି ଚିପି କଲେ ଆପଣଙ୍କୁ ପେଷ୍ଟ ଆସିଯିବ, ଦେଖିପାରୁଥିବେ। ଦେଖନ୍ତୁ, ଏମିତି ପେଷ୍ଟ ଆସିବ। ଆପଣ ଭଲ କରି ସେଇଠି ଖାଲି ହାତଟା ରଖିବେ, ପେଷ୍ଟ ପଳେଇ ଆସିବ। ଆପଣ ପେଷ୍ଟରେ କ୍ଲିକ୍ କରିବେ, ଆପଣ ଲିଙ୍କ ପେଷ୍ଟ ହେଇଯିବ। ଏଇ ଯେଉଁ ତଳେ ଯେଉଁ ଟିକ୍ ମାରିବାକୁ ଦେଉଛି, ଆପଣ କଦାପି ଏ ତଳେ ଟିକ୍ ମାରିବେନି। ଟିକ୍ ମାରିଲେ ୱାଟରମାର୍କ ଆସିବ। ଆପଣ ଯଦି ଟିକ୍ ନ ମାରିବେ ତାହେଲେ ଆସିବନି। ଆପଣ ମାରିବା କିଛି ଆବଶ୍ୟକ ନାହିଁ। ଆପଣ ଡାଉନଲୋଡ଼ ସିଧା କ୍ଲିକ୍ କରିବେ, ଟିକ୍ କରିବେନି। ଏଇଟା ମନେ ରଖିବେ, ଟିକ୍ କଲେ ମାନେ ୱାଟରମାର୍କ ଆସିବ। ଆପଣ ଟିକ୍ କରିବା ଆବଶ୍ୟକ ନାହିଁ। ଡାଉନଲୋଡ଼ ହାତ ମାରିବେ। ଏବେ ବି ଡାଉନଲୋଡ଼ ହେଇନି। ଆପଣ ତଳକୁ ଯିବେ। ତଳକୁ ଗଲା ପରେ ଦେଖିବେ ଡାଉନଲୋଡ଼ ଲେଖା ହେଇଛି, ଡାଉନଲୋଡ଼ MP4 ନାଉ, ସେଇଠି ଆପଣ କ୍ଲିକ୍ କରିବେ। MP3ରେ ଡାଉନଲୋଡ଼ କରିବେନି, MP4 download କରିବେ। ତାପରେ ପ୍ରୋସେସ୍ ଗୋଟେ ଦେଖେଇବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଡାଉନଲୋଡ଼ ଭିଡ଼ିଓ ନାଉ, ଫେର ଡାଉନଲୋଡ଼ ଭିଡ଼ିଓ ଗୋଟେ ତଳେ ନାଉ ଆସିବ, ଦେଖନ୍ତୁ ଭଲକରି, ସେଇଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଟା ଲାଷ୍ଟ ଷ୍ଟେପ୍, ଦେଖିପାରୁଥିବେ ଆସିଗଲା ଭିଡ଼ିଓ। ୱାଟରମାର୍କ ଟୋଟାଲ୍ ଆସିବନି। ଆପଣଙ୍କୁ ଯେଉଁ କର୍ଣ୍ଣରରେ ଯେଉଁ 3 ଡଟ୍ ଦେଉଛି, ଦେଖିପାରୁଥିବେ, ମୁଁ ଡଟ୍ ବୁଲେଇ ଦେଉଛି, ଆପଣ ଦେଖନ୍ତୁ ତଳେ 3 ମାର୍କ ଯେଉଁ ଦିଆହେଉଛି, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଡାଉନଲୋଡ଼ ଅପସନ୍ ଆସିବ, ଆପଣ ଡାଉନଲୋଡ଼ କରିବେ। ମାରି ସାରିଲା ପରେ ଓକେ ମାରିବେ। 100% ଗ୍ୟାରେଣ୍ଟି, ଆପଣଙ୍କୁ ୱାଟରମାର୍କ ଟୋଟାଲ୍ ବି ଆସିବନି। ଆପଣ ଭିଡ଼ିଓକୁ ଭଲ ଭାବରେ ଦେଖନ୍ତୁ, ଦେଖି ସାରିଲା ପରେ ଷ୍ଟେପ୍ ନିଅନ୍ତୁ। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ସେଇ ଯେଉଁ ଲେଖା ଦିଆହେଇଛି ଟାଇଟେଲରେ, ସେଇ ଟାଇଟେଲ୍ କ୍ଲିକ୍ କରିବେ। ମୋ ଡିସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ସେଇ ଲିଙ୍କଟି ଆପଣ କ୍ଲିକ୍ କରିକିରି ଆପଣ ଲିଙ୍କ୍ ପେଷ୍ଟ କରିବେ। ଦେଖିପାରୁଥିବେ ୱାଟରମାର୍କ ଆସୁନି। ମୁଁ ବି ଡାଉନଲୋଡ଼୍ ଯାଇ ଦେଖାଇ ଦେଉଛି ଆପଣଙ୍କୁ ଡାଇରେକ୍ଟ। ଦେଖିପାରୁଥିବେ, ମୁଁ କ୍ରୋମ୍ ଡାଉନଲୋଡ଼୍ କରିଥିଲି, କ୍ରୋମ୍ରେ ମୁଁ ଡାଉନଲୋଡ଼୍ ଯାଇ ଦେଖି ନେଉଛି, ୱାଟରମାର୍କ ବିଲକୁଲ ହିଁ ଆସିବ ନାହିଁ। ଦେଖିପାରୁଥିବେ, ଦେଖନ୍ତୁ ଡାଉନଲୋଡ଼୍ ହେଇଛି ଏବେ ସାଙ୍ଗେ ସାଙ୍ଗେ। ଦେଖନ୍ତୁ ଡେଟ୍ ଟାଇମ୍ ଦେଖନ୍ତୁ, ୱାଟରମାର୍କ ଟୋଟାଲ୍ ଆସିବନି, ବିଲକୁଲ ୱାଟରମାର୍କ ଆସିବନି। ପୁରା ପ୍ରୁଫ୍, ପୁରା ଗ୍ୟାରେଣ୍ଟି ଭିଡ଼ିଓ, ୱାଟରମାର୍କ ବିଲକୁଲ ଆସିବନି। ଦେଖିପାରୁଥିବେ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋର ମୋଟିଭେସନକୁ ବଢ଼େଇବେ, ଯେମିତି ମୁଁ ନୂଆ ନୂଆ ଟ୍ରିକ୍ ଆପଣଙ୍କୁ ଦେଖାଇ ପାରିବି। ଯାହା ବି ଆପଣଙ୍କୁ ଡାଉଟ୍ ରହିବ, କମେଣ୍ଟରେ କହିବେ।